ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁରୁବାର, ଏହି ଗୁରୁବାରଟି ମା ଲକ୍ଷ୍ମୀ, ଶ୍ରୀ ବିଷ୍ଣୁ ଏବଂ ବୃହସ୍ପତିଙ୍କର ମଧ୍ୟ ପ୍ରିୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ମା ଲକ୍ଷ୍ମୀଙ୍କର କୃପାକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ଆପଣଙ୍କୁ ଏପରି 11ଟି କଥା କହିବି, ଯାହାକି ଆପଣମାନେ ଗୁରୁବାର ଦିନ କରିବା ଅନିବାର୍ଯ୍ୟ ଅଟେ। ଯଦି ଆପଣ ଭୁଲରେ ମଧ୍ୟ ଏହି 11ଟି କାର୍ଯ୍ୟକୁ କରିଦିଅନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ। ଏବଂ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏପରି କିଛି ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରକୁ କେବେ ବି ଧନର ଅଭାବ ଦେଖାଦେବ ନାହିଁ ଏବଂ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଉନ୍ନତି ହେବ। ତେଣୁକରି ଅଧା ଅଧୁରା ଜ୍ଞାନ ନ ଶୁଣି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା ପ୍ରତ୍ୟେକ କାର୍ଯ୍ୟକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଏହି ଉପାୟର ସଠିକ୍ ପ୍ରୟୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଘରେ ଉନ୍ନତି ହେବ। ଯଦି ଆପଣମାନେ ନିଜ ଘରେ ମା ଲକ୍ଷ୍ମୀଙ୍କର କୃପା ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା ପ୍ରତ୍ୟେକ କଥାକୁ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଗୁରୁବାରଟି ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଜାଣତରେ କିମ୍ବା ଅଜାଣତରେ ଏହି 11ଟି କାର୍ଯ୍ୟକୁ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତି କେବେ ବି ହୋଇପାରିବ ନାହିଁ ଏବଂ ଆପଣଙ୍କ ଘରେ ମହାବିପଦ ଦେଖା ଦେଇଥାଏ। ପ୍ରଥମ, କେଉଁ କାର୍ଯ୍ୟଟି ଆପଣଙ୍କୁ ଗୁରୁବାର ଦିନ କରିବା ଉଚିତ ନୁହେଁ? ପ୍ରଥମ କାର୍ଯ୍ୟଟି ହେଉଛି, ଯଦି ଆପଣ ଗୁରୁବାର ଦିନ ନିଜ ଘରକୁ ସଫାସୁତୁରା କରୁଛନ୍ତି। ଯଦି ଗୁରୁବାର ଦିନ କୌଣସି ବି ବ୍ୟକ୍ତି ନିଜ ଘରକୁ ସଫାସୁତୁରା କରିବେ, ତେବେ ଜାଣି ରଖନ୍ତୁ, ମା ଲକ୍ଷ୍ମୀ ସେହି ଘରୁ ଚାଲି ଯାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଘରକୁ ସଫାସୁତୁରା କରିବାର ଅଛି, ଆପଣ ବୁଧବାର ଦିନ କରିପାରନ୍ତି। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ। କିନ୍ତୁ ଭୁଲରେ ବି ଆପଣ ଗୁରୁବାର ଦିନ ନିଜ ଘରକୁ ସଫା କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ଯଦି ଗୁରୁବାର ଦିନ ନିଜ ଘରର ସଦସ୍ୟମାନଙ୍କର ମଇଳା କପଡ଼ାକୁ ସଫା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କଥାଟି ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଯଦି ଘରେ ମଇଳା କପଡ଼ା ଅଧିକ ହୋଇଯାଇଛି, ତେବେ ଆମେ କିପରି ଗୁରୁବାର ଦିନ ସଫା କରିବୁ ନାହିଁ? ଯଦି ଆପଣମାନେ ଏହି ଦିନ ମଇଳା କପଡ଼ାକୁ ସଫା କରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ମଇଳା କପଡ଼ାର ପାଣି ଆପଣଙ୍କ ବାଥରୁମରୁ ବହିଯାଏ, ଆପଣଙ୍କର ଭାଗ୍ୟ ମଧ୍ୟ ଦୁର୍ଭାଗ୍ୟ ହୋଇ ଆପଣଙ୍କ ନିକଟକୁ ଚାଲି ଆସିଥାଏ ଏବଂ ସେଇ ମଇଳା ପାଣି ପରି ଆପଣଙ୍କର ସୌଭାଗ୍ୟ ପାଣି ପରି ବୋହି ଯାଇଥାଏ। କାରଣ ଦେବଗୁରୁ ବୃହସ୍ପତି ରୁଷ୍ଟ ହୋଇଥାନ୍ତି, ଯଦି ଆପଣ ଗୁରୁବାର ଦିନ କୌଣସି ବି ମଇଳା ବସ୍ତ୍ରକୁ ସଫା କରିଥାନ୍ତି। ତେବେ ଭୁଲରେ ମଧ୍ୟ ଆପଣ ଗୁରୁବାର ଦିନ ମଇଳା କପଡ଼ାକୁ ସଫା କରନ୍ତୁ ନାହିଁ। ତୃତୀୟ କାର୍ଯ୍ୟଟି ହେଉଛି, ଯଦି ଆପଣ ଗୁରୁବାର ଦିନ କଦଳୀ ଖାଉଛନ୍ତି। ଯଦି ଆପଣ ଭୁଲରେ ମଧ୍ୟ ଗୁରୁବାର ଦିନ କଦଳୀ ଖାଉଛନ୍ତି, ତେବେ ଜାଣି ରଖନ୍ତୁ କି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରାଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଏବଂ ଦେବଗୁରୁ ବୃହସ୍ପତିଙ୍କ ପାଇଁ କଦଳୀ ଗଛକୁ ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ କଦଳୀ ଗଛକୁ ପୂଜା କରାଯାଇଥାଏ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଚତୁର୍ଥ କାର୍ଯ୍ୟଟି ହେଉଛି, ଯଦି ଗୁରୁବାର ଦିନ କେହି ଅଜାଣତରେ ହେଉ ନିଜର ନଖ କିମ୍ବା ଚୁଟିକୁ କାଟି ଦେଉଛନ୍ତି ଏବଂ ଆମିଷ ଭକ୍ଷଣ କରନ୍ତି, ତେବେ ତତ୍କ୍ଷଣାତ୍ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଏବଂ ସେମାନଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ପଞ୍ଚମ କାର୍ଯ୍ୟଟି ହେଉଛି, ଗୁରୁବାର ଦିନ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ନିଜ ଘରେ ପ୍ରଜ୍ୱଳିତ କରନ୍ତୁ ନାହିଁ। ଯଦି ଆପଣମାନେ ଗୁରୁବାର ଦିନ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି, ତେବେ କେବଳ ଘିଅର ଦୀପ ହିଁ ପ୍ରଜ୍ୱଳିତ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ସନ୍ତୁଷ୍ଟି ହେବେ। ଷଷ୍ଠ କାର୍ଯ୍ୟଟି ହେଉଛି, ଗୁରୁବାର ଦିନ ଯଦି ମହିଳାମାନେ ନିଜର କେଶକୁ ସଫା କରୁଛନ୍ତି, ତେବେ ଏହା ବହୁତ ବଡ଼ ଅମଙ୍ଗଳକାରୀ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ଏବଂ ଘର ପରିବାରରେ ଅଶାନ୍ତିର ବାତାବରଣ ଦେଖା ଦେଇଥାଏ। ତେଣୁକରି ଗୁରୁବାର ଦିନ କୌଣସି ବି ମହିଳା ନିଜର କେଶକୁ ସଫା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମ ପାଖରେ ବର୍ତ୍ତମାନ କିଛି ପଇସା ଅଛି, ତେବେ ଆମେ ତାକୁ ନେଇ ଗର୍ବ କରିବା ଉଚିତ ନୁହେଁ। ଆମେ ସଦାସର୍ବଦା ଭଲ କାର୍ଯ୍ୟ କରିବା ଏବଂ ବାସ୍ତୁକୁ ମାନିବା ଦ୍ୱାରା ଆମର ଯେପରି ଉନ୍ନତି ହେଉଛି, ଆମ ପିଲାମାନଙ୍କର ମଧ୍ୟ ଠିକ୍ ସେପରି ଉନ୍ନତି ଘଟିବ। ସପ୍ତମ କାର୍ଯ୍ୟଟି ହେଉଛି, ଯଦି ଗୁରୁବାର ଦିନ ଆପଣ ଭୁଲରେ ମଧ୍ୟ ତୁଳସୀ ପତ୍ରକୁ ଛିଣ୍ଡାଉଛନ୍ତି, ତେବେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି। କୁହାଯାଏ କି ମା ଲକ୍ଷ୍ମୀ ଏବଂ ନାରାୟଣ ଗୁରୁବାର ଦିନ ତୁଳସୀ ଗଛରେ ବାସ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଲକ୍ଷ୍ମୀ ନାରାୟଣ ତୁଳସୀ ଗଛରେ ବାସ କରିଥାନ୍ତି। ସେଥିପାଇଁ ଶାସ୍ତ୍ରୀୟ ମତରେ ଗୁରୁବାର ଦିନ ତୁଳସୀ ପତ୍ର ଛିଣ୍ଡାଇବା ବାରଣ କରାଯାଇଛି। ଅଷ୍ଟମ କାର୍ଯ୍ୟଟି ହେଉଛି, ମିଥ୍ୟା କୁହନ୍ତୁ ନାହିଁ। ପର ନିନ୍ଦା, ପର ଚର୍ଚ୍ଚା ଆପଣ ଗୁରୁବାର ଦିନ କରନ୍ତୁ ନାହିଁ ଏବଂ ଆଳସ୍ୟପଣରେ ପୂଜା ପାଠ ନ କରି ବସି ରୁହନ୍ତୁ ନାହିଁ। ଯେତେ ପାରୁଛନ୍ତି ଗୁରୁବାର ଦିନ ପୂଜା ପାଠ କରନ୍ତୁ। ଯଦି ସମୟର ଅଭାବ ହେଉଛି, ତେବେ ଆପଣ ଗୋଟିଏ ସ୍ୱଚ୍ଛ ବସ୍ତ୍ର ପିନ୍ଧି ମଧ୍ୟ ନମସ୍କାରଟିଏ କରିପାରିବେ। ନବମ କାର୍ଯ୍ୟଟି ହେଉଛି, ଯଦି ଆପଣ ଗୁରୁବାର ଦିନ କୌଣସି କଳା ବସ୍ତ୍ର ପରିଧାନ କରୁଛନ୍ତି, ତେବେ ଏହା ମଧ୍ୟ ଦୁର୍ଭାଗ୍ୟକୁ ଟାଣି ଆଣିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କିଛି ଅଳିଆ ଆବର୍ଜନା ବହୁତ ଦିନରୁ ପଡ଼ି ରହିଛି ଏବଂ ତାକୁ ଆପଣ ସଫା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଗୁରୁବାର ଦିନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧ୍ୟାନ ନଥିଲା, ତେବେ ଆପଣ ଗୁରୁବାର ଦିନ ନ ଫୋପାଡ଼ି ଶୁକ୍ରବାର ଦିନ ତାକୁ ଫୋପାଡ଼ି ପାରିବେ। ଦଶମ କାର୍ଯ୍ୟଟି ହେଉଛି ଛୋଟ ପିଲାମାନଙ୍କୁ ମାରିବା। ଯଦି ଆପଣମାନଙ୍କର ମଧ୍ୟ ଛୋଟ ପିଲାଙ୍କୁ ଶାସନ କରିବାର ଅଭ୍ୟାସ ଅଛି ଏବଂ ଆପଣ ଗୁରୁବାର ଦିନ ପିଲାଙ୍କୁ ମାରି କନ୍ଦାଉଛନ୍ତି, ତେବେ ଏହା ଅତ୍ୟନ୍ତ ଦୁଃଖର କଥା ଅଟେ। କାରଣ ମା ଲକ୍ଷ୍ମୀ କହିଛନ୍ତି ଯେ ଗୁରୁବାର ଦିନ ଯେଉଁମାନେ ପିଲାମାନଙ୍କୁ ମାରିଥାନ୍ତି, ସେହି ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏବଂ ଶେଷ ସଂକେତଟି ହେଉଛି, ଗୁରୁବାର ଦିନ ଆପଣ କୌଣସି ପୋଡ଼ା ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ। ଆପଣ କେବଳ ଗୁରୁବାର ଦିନ ଏହିସବୁ ଜିନିଷକୁ ଖାଇବାକୁ ବର୍ଜନ କରନ୍ତୁ। ଯଦି ଆପଣ ଗୁରୁବାର, ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ ଦହି ଏବଂ ଦୁଗ୍ଧର ସେବନ କରୁଛନ୍ତି, ତେବେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 11ଟି କାର୍ଯ୍ୟ ଯାହାକି ଗୁରୁବାର ଦିନ କରିବା ବାରଣ ଅଟେ। ଏବେ ଆମେମାନେ ଜାଣିବା ଗୁରୁବାର ଦିନ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯାହାକି ମୁଁ ଭିଡ଼ିଓର ଆରମ୍ଭରେ ଆପଣମାନଙ୍କୁ କହିଥିଲି। ସେହି ସବୁ କାର୍ଯ୍ୟ ମଧ୍ୟରୁ ସବୁଠାରୁ ସହଜ ଏବଂ ସରଳ କାର୍ଯ୍ୟଟି ହେଉଛି, ବୁଧବାର ଦିନ ଅର୍ଥାତ୍ ଗୁରୁବାରର ପୂର୍ବଦିନ ଆପଣମାନେ ନିଜ ଘରକୁ ଭଲ ଭାବରେ ସଫାସୁତୁରା କରନ୍ତୁ। ଗୁରୁବାର ଦିନ ମହିଳାମାନେ ନିଜର ମୁଣ୍ଡକୁ ଧୋଇବେ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ହଳଦୀ ପାଣିରେ ସ୍ନାନ କରାଇବେ ଏବଂ ତାପରେ ଶ୍ରୀ ସୂକ୍ତମ୍ ଏବଂ କନକଧାରା ସ୍ତୋତ୍ରମ୍ ପାଠ କରିବେ। ଏହାପରେ ସେମାନେ ଧୂପ, ଦୀପ ଏବଂ ପାଚିଲା ଫଳ ନେଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ଏବଂ ତାପରେ ଯଦି ଆପଣଙ୍କ ଦାଣ୍ଡ ଦୁଆରେ ଗୋଟିଏ ଚିତା କିମ୍ବା ଝୋଟିକୁ ଅଙ୍କନ କରିବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ପରିବାରରେ ରହିବାକୁ ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଥରରେ ତ ସଫଳତା ପାଇପାରିବେ ନାହିଁ, କିନ୍ତୁ ଯଦି ଆପଣ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ସମ୍ପୂର୍ଣ୍ଣ ନିଷ୍ଠା ଏବଂ ବିଶ୍ୱାସର ସହିତ ଏହିସବୁ କାର୍ଯ୍ୟକୁ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।